ଏଆଇସିସି ସଜେସନ୍ ଦେଉଛି, ତୁମେ 20 ଜଣ ଷ୍ଟାଣ୍ଡିଂ କମିଟି କରିଛ, ଆମ ଭିତରୁ ବାଛିଛ, ସେମାନେ ଦକ୍ଷତା ଅଛି, ସଂଗଠନ କାପାସିଟି ଅଛି, ସେଇ 20 ଜଣଙ୍କୁ ଲଟେରୀ କରିଦିଅ, ଯାହା ନାଁ ଉଠୁଛି କର। କାରଣ ଏଠି କିଏ ମା କୁକୁଡ଼ା ଦେଶୀ କୁକୁଡ଼ା ଖୁଆଇଲାଣି, କିଏ ବ୍ରଏଲର ଖୁଆଇଲାଣି, କିଏ ଚୁଙ୍ଗୁଡ଼ି ଖୁଆଇଲାଣି, କିଏ କଙ୍କଡ଼ା ଖୁଆଇଲାଣି, କିଏ ମଟନ୍ ଖୁଆଇଲାଣି, ଗୋଟେ ଏଠି ପଙ୍ଗତ ଚାଲିଛି, ଟଙ୍କା ଗୁଜା ଚାଲିଛି, ମୋ ନାଁ କହିବୁ, ସେ କହୁଛି ମୋ ନାଁ କହିବୁ, ସେ କହିବୁ ମୋ ନାଁ କହିବୁ, ଏ ଯେଉଁ ଡ୍ରାମା ଏଠି ଚାଲିଛି, ଏ ଡ୍ରାମା ବନ୍ଦ କର। ରାହୁଲ ଗାନ୍ଧୀ ଏଲିଜିବୁଲ ଯେ ଦକ୍ଷତା ଅଛି, ସୁନାମ ଅଛି ଏବଂ ସଂଗଠନ ପାଇଁ କାମ କରିଛି, କଂଗ୍ରେସ ଦଳ ପାଇଁ ଗୋଟେ ସେଇଭଳିଆ ଲୋକ ମାଛ, ଓଡ଼ିଶାବାସୀ ବିତୁଷ୍ଟ ହୋଇ ରହିଛନ୍ତି, ଭାରତବର୍ଷରେ ରାହୁଲ ଗାନ୍ଧୀ କମିଂ, ଏଠି କଂଗ୍ରେସ କମିଂ। ମୁଁ କହିପାରିବିନି ସେ କାହାକୁ କରିବେ, ଏଠି ତ 20 ଜଣ ବ୍ୟାକୁଳ, ହରିୟାଣା ଭଳିଆ ପରିସ୍ଥିତି ହେବ, ଯେଉଁ ଭଳିଆ ପରିସ୍ଥିତି ହେଇଛି, ସିଓର କଂଗ୍ରେସ ଆସିଥାନ୍ତା। ହରିୟାଣା ପରିସ୍ଥିତି ଯାହା ହେଲା, କଂଗ୍ରେସ ହାରିଲା ଆମ ଭିତରେ ବାଡ଼ିଆ ବାଡ଼ି, ଏଠି 20 ଜଣ ବାଡ଼ିଆ ବାଡ଼ି। ତେଣୁକରି ଏ ଯେଉଁ ଚାଲିଛି ଗୁପିଜିମ୍, ଚାରିଆଡ଼େ ପଙ୍ଗତ, 4 ଦିନ ହେଲେ ଖାଲି ଭୁବନେଶ୍ୱରରେ ଯାହା ଖାଇବା ଦିଆହେଉଛି, ଯାଇ ମୋ ନାଁ କହିବ, ଯାଇ ମୋ ନାଁ କହିବ, ଯାଇ ମୋ ନାଁ କହିବ, ଇଏ କି ପ୍ରହସନ ରାହୁଲ ଗାନ୍ଧୀ, ଇଏ କି ଡ୍ରାମା, ଗୋଟେ 4 ଦିନ ଆଡ଼େ ଭୁବନେଶ୍ୱରଟା ଖାଲି ଖାଇବା ପାର୍ଟି, ପଇସା ବାଣ୍ଟିବା, ମଦ ଖାଇବା, ଏଇଆ ଚାଲିଛି। ଏଥର କଂଗ୍ରେସ ଆସିବ, ଯିଏ ଏଲିଜିବୁଲ ସଂଗଠନ ପାଇଁ ତା'ର ଦାନ ଅଛି, କରିଛି କିଛି କାମ, ସେଇଭଳିଆ ଲୋକକୁ ପିସି ସଭାପତି କର, ସମସ୍ତେ ମାତିଯିବା।